नमस्कार दर्शक बंधु सिद्धार्थ भक्तिर निरा कार्यक्रम न भोग जमदन को आपण मान को आज दिन में स्वागत। आज विषय वस्तु कुंभीपाक नर्क स्वामी हंता स्त्री। तेबे आज जो विषय वस्तु आपण को विस्मित कर सारी आपण को भय मध्य लगभग आपण भय जाग्रत हो दर्शक बंधु ए स्त्री हाथ में पड़ी स्वामी कटा मुंड जो स्त्री होउची स्वामी रक्षक आउ जो स्वामी होउची मध्य स्त्री रक्षक स्वामी स्त्री परा पति पत्नी आज्ञा विषय वस्तु को जीवा पूर्व टिके सप्तशती चंडीर गोटे पद आपण पान पाखे रखी भल कि शुणतु पत्नी मनोरमांग देही मनोव्रतानुसारिणी तारिणी दुर्ग संसार सागरस्य कुलोद भवाम। सप्तशती चंडी एक कथा कही कहले पत्नी मनोरमांग देही मनोव्रतानुसारिणी पत्नी होची ये पतनातिथि पत्नी पड़ जाऊ उद्धार करे जीए प्रत्येक समय विपदरु आपदरु अन्यायरु अनीतिरु अधर्म मार्गरु जीए रक्षा करे जो स्त्रीटा ताको आज्ञा क्वाजला पत्नी। गोटे जेड़े बड़ मदुआ हेताउ जेड़े बड़ डकायत हेताउ जेड़े बड़ पापीटा हेताउ जदि आपण पत्नी चाहिबो ना से निश्चित भाव भल बाट को पलि आसिबो कारण से पर हूँ माँ सी हूँ माँ नारी जाति सबुब पाई अन्य पाई माँ सी से भौणी रूपी की माँ हेताउ से जननी रूपी माँ हेताउ से भगिनी रूपी माँ हेताउ से मंत्रणा दयनी माँ हेताउ किंतु तार प्रति पदर शेष माँ बोली कह जाए किंतु माँ बदल आपण मैने आमर पूर्वर थिला आम बापा माँ मैंने कहते जो पर घरे कौन स्त्री को देखुच बा कौट देखुच माँ अच्छा कि आम पद कथा कहू किंतु माँ जगार आज लगला कौन ना मैडम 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 अच्छा कि माड़ शब्द आग लगला आरे माड़ बाजिगला पर से कौन हो गल मैडम हो गले हाँ कौ परीक्षा माड़ ना अन्याय रूपी की माड़ स्टाम्प बाजी जा कराल बदना घेरा मुक्त केसा चतुर्भुजा हे माँ माने तुम चरणार बिंदरे अधम किंचन पुत्र सम भावी मत क्षमा देव कौन सी नारी जाति को अपमान करवा मोर लक्ष्य नुहे किंतु हे माँ माने तुम्हें माने ये संसार रक्षक आमे माने ये संसार भक्षक पुरुष जिते अबाट को जाऊ नारीटाए जेपर्यंत न चाहिए से पर्यंत पुरुषता जेपरी पक्षीटे पलि जाए थाए अनेक तार कीट पतंग तार छुआ मानक पाई आहार संग्रह करिया पाई अनेक दूर को उड़ी उड़ी पलि जाए भी संध्या समय रे जेमिति बाहुड़ी थाए ता पिलांकु देखा पाई करिवा पाई निज घर को आजी ये पुरुष जिते उड़ी उड़ी जाऊ किंतु निज घर को केत आसीबो ना पत्नी जत चाहिबो एटी पक्षी आउ नीड को जदि विचार करा जाए ता बसा बसा होची तार स्त्री आउ पक्षी होची किए ना स्वामी से परीका स्वामी जमी स्त्री पाख को आसे आज मनीष समाज से परीका पुरुष जिते बाट को जाई था ता स्त्री ताको चाहिले बाट को आनी पारिबो ता घर को ताको आनी पारिबो तेणु माँ माने तुम्हें जदि आज चाहुच संसार ध्वंस पाई तुम्हें माने आज संसार को रक्षा करिया बदल रे तुम्हें मान जदि तुम ओठरे लगे मद बोतल तुम ओठरे जदि सिगारेट लगे तुम्हें जदि आज उलग्न हो जाओ तुम्हें जदि आज चुटिकी छाड़ी दियो तुम्हें जदि आज नीरवता आचरण करिया बदल रे
उच्चपूर्ण भाषा रे प्रत्येक जगार जोठी भी कली होउठी भी आपण देखुचंती अन्याय अनीति से जगार मूल केन्द्र को देखिबे गोटे नारीर हाथ अछि तेबे बेळ थाउ थाउ माँ माने तुम्हें रक्षा कर ये संसार को तुम पदार बिंद रे ये अधम किंचन एकाटे चाहिले किछि करि पारिबो नाही तुम्हें माने चाहिले ये संसार रक्षा पाइजिबो तेणु आसंतु ए माँ माने हाथ मिले दियंतु ये संसार को रक्षा करंतु संसार आज विपदामिकी सप्तसती चंडी कहिले जा देवी सर्वभूतेषु मातृरूपेण संस्थिताम् नमस्तस्यै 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 नमो नमो समस्त नारी होची माँ कारण समस्त नारी केवल नारी पक्षरे क्षमता अच्छी एक संतान संतति को जन्म दबार आउ का पक्षरे से क्षमता नाई ए माँ माने तुम्हें हूँ सृष्टिकर्ता ए माँ माने तुम्हें हूँ प्रलयकर्ता ए माँ माने तुम्हें हूँ सहारकर्ता तेणु तुम पदार बिंदरे यी भिक्षा तुम्हें जगत को रक्षा कर दि तुम्हें अबाट रु बाट को पलै आस तुम्हें परिवार को रक्षा कर तुम्हें परिवार को रक्षा कर ए माँ माने तुम्हें हूँ सुना मुंडा अरे सुना कौन जाए बाहर पड़े रस बाहर पड़े खंडिया माठिया बाहर पड़े खंडिया खपरा बाहर पड़े किंतु सुना सबुबल पाई सिंधुक भितरे सुना सबुबल पाई आपणकर गोदरेज आपणक उत्तर दिगरे घर उत्तर भागरे उत्तरोत्तर उन्नति पाइबा पाई लुचेकी रखा जाए सुना हूँ अमूल्य धन आपण माने गोटे गोटे सुना आपण होती अमूल्य रत्न आपण के बाहर जेपे मना करूनी किंतु यमी बाहरतुनि राति गोटाए ना दीटा ना बारटा ना आपण निशाद रात माताल पाटी गोटे गोटे विराट बड़ बड़ सिगारेट धरी हाथ खंडा भुजाले धरी अन्याय अनीति करवा हे माँ रूपी महाकाली तो चरणार बिंदरे कोटि प्रणाम जणुचि अदम मालो तू आज शांत हो जा तू आज अबाट रु बाट को पलैया तो पिला मानंकु तू रक्षा कर माँ तेबे आज ये जो अपूर्व भाव रे पर निंदा आउ मातृ निंदा जो माने करुछंती तांकु अपेक्षा करिछि कुंभी पाक नरक कुंड नारीटे जदि अन्याय करे तेबे कौन हुए ना एई भलिया नारी को अनेक दंड दी थाए कुंभी पाक नरक आउ गुरुपत्नी हरण आउ शिशु हत्या जो माने करि थांती शिशु मान को हत्या अनेकांश देखा जाउछि आपणकर कन्या रत्न टे एक रु दुई दुई तीन तीन पर चारि झीओ हेले पांचटी झीओ एतबळ हेले वर्तमान तो सरकार को निर्देश आपण माने जानी परिबेनि आपणकर मां को स्त्री को पेटरे को छुआ हिची पुओ छुआ हिची कि झीओ छुआ हिची अपन जानी परुनंत आपण कोन कले ना झीओ टे पुणी पंचम कन्या पंचम संतान टे आपणकर कन्या रत्न टे आपण कोन करूचंती ये भली लज्जाजनक कथा ये भली स्वार्थपत्र कथा आपण हजार यज्ञ विश्व शांति यज्ञ करुचंती किंतु आपण विष दवा पाई मध्य पछि जाउनांती आपण कन्या रत्न टेत्र जन्म नौछि आपण तको मारी दवा पाई मध्य पछि दोनांती तेबे आज नारी टिए जन्म नेले जोटी शक्ति संचार हुए जोटी संसार खुशी हवा कथा सेठी जदि गोटाए परे दीटा दीटा परे तीनटा कन्या संतानटे जन्म नौछंती आपणक घरे आपणक पिता माता प्रथमे पागल हो जाउछंती आमे आशा करितलु पुअटी हबो बेली इरे झियटी हला रे झियटी हले तापरे आपणक बहु को आपण सम्मान दउनांती आपण बहु जंती पुलाय अपराध करि पकैछि
ଆପଣଙ୍କ ବୋହୂ ଯେମିତି ପୁଳାଏ ଅନ୍ୟାୟ କରି ପକାଇଛି, ଆପଣ ତାକୁ ଆପଣଙ୍କ ଜମିରୁ ବହିଷ୍କୃତ କରିଦେଲେ। ଆପଣ ଆପଣଙ୍କର ତା ପାଖକୁ ଆପଣଙ୍କ ପୁଅ ପାଖରୁ ତାକୁ ଅଲଗା କରିବା ପାଇଁ ବସିଲେ। ଆପଣ ଯେଉଁ ବୋହୂର ନାଁକୁ ଡିଣ୍ଡିମ ପିଟୁଥିଲେ ମୋର ଭଲ ବୋହୂଟିଏ, ଆପଣ କ'ଣ କଲେ ନା ଆପଣଙ୍କ ବୋହୂ ବିଷୟରେ ଚାରିଆଡ଼େ ନିନ୍ଦା ଗପିବାକୁ ଲାଗିଲେ। ଇଏ ମୋ ପୁଅ ପାଇଁ ଠିକ ଯୋଗ୍ୟା ନାରୀ ନୁହେଁ, ଇଏ କଳଙ୍କିନୀକୁ ଡିଭର୍ସ ଡିଭର୍ସ ପୁଅ ମୁଣ୍ଡରେ ପୁରେଇଲେ କର ନା ଡାଇଭର୍ସ କରିଦେ ଡାଇଭର୍ସ କରିଦେ ଡାଇଭର୍ସ କରିଦେ। ଧନ୍ୟରେ ସ୍ୱାର୍ଥପର ମାନବ ତୁରେ, ଏଭଳି କର୍ମ ଯିଏ କରିଥାଏ ତାକୁ ଆଜ୍ଞା ଅପେକ୍ଷା କରିଛି କୁମ୍ଭୀ ପାକ ନର୍କ କୁଣ୍ଡ। ଆଉ କ'ଣ ନା ଆପଣଙ୍କର ନିର୍ଦ୍ଦୋଷକୁ ଯିଏ ଦଣ୍ଡ ଦିଏ ସେ ତ ଅନ୍ଧା କାନୁନ, ଏଠି ଦୋଷୀ ଖଲାସ ହେଇଯାଉଛି, ନିର୍ଦ୍ଦୋଷୀ ଆଜ୍ଞା ଦଣ୍ଡ ପାଉଛି। ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି ଯେଉଁଠି ବିଚାର ଠିକ ହେବା କଥା ସେ ବିଚାର ଆଜି ମଧ୍ୟ ବଦଳି ଯାଉଛି। ଆମେ ସମସ୍ତେ ଜଣେ ଜଣେ ବିଚାରପତି, ଏଠି କୌଣସି ଲୋକକୁ ଇଙ୍ଗିତ ନୁହେଁ, କୌଣସି ସମାଜକୁ ଇଙ୍ଗିତ କରାଯାଉନି, ଆମେ ସମସ୍ତେ ବିଚାରପତି, ଆମ ସମସ୍ତଙ୍କର ବିଚାର କରିବାର ଅଧିକାର ଅଛି। କିନ୍ତୁ ଆମେ ଆଜି ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି, ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି, ଧନ ଅର୍ଜନ କରିବାକୁ ଭଗବାନ କହିଥିଲେ, ଧନ ଅର୍ଜନ କରି ଧର୍ମ ଉପାର୍ଜନ କରିବା ପାଇଁ। କିନ୍ତୁ ଆମେ ଧନ ଅର୍ଜନ କରୁଛେ କେମିତି ନା ଅନ୍ୟାୟ ବାଟେ ଧନ ତ ଉପାର୍ଜନ କଲେ, ସେ ଧନ ବ୍ଲାକ୍ ମନି କି କେଉଁଠି ଲଗେଇଲେ ନା ମଦ ମାଂସ କାମିନୀ କାଞ୍ଚନ, ଯେଉଁଠି ଅନ୍ୟାୟ ଯେଉଁଠି ଅନୀତି ସେଠି ନେଇକିନି ଆକୁ ଏ ପଇସା ପୁରେଇବା ଦ୍ୱାରା ଅନ୍ୟାୟ ଏ ପ୍ଲସ୍ ବିର ହୋଲ୍ସ୍କେୟାରେ ଅନ୍ୟାୟ ପ୍ଲସ୍ ଅନ୍ୟାୟର ହୋଲ୍ସ୍କେୟାରେ ମିଶେଇଗଲା ବେଳକୁ କରେ ନା କିଛି ଆଉ ରହିଲାନି, ଅନ୍ୟାୟ ଅନୀତି ବଢ଼ି ଚାଲିଲା ବଢ଼ି ଚାଲିଲା। ଏଠି ବିଚାର ବିଭାଗ, ମଣିଷର ବିଚାର ବିଭାଗ, ପ୍ରତ୍ୟେକ ମନୁଷ୍ୟର ବିଚାର ବିଭାଗ, ଇଏ କ'ଣ ହେଇଗଲା ନା ଫାଟ ପଡ଼ିଗଲା। ମଣିଷ ମନ ବିବେକ ଭିତରେ ବିଚାର କରେ, ବିବେକ ଉର୍ଦ୍ଧ୍ୱ ଗତିରେ ରହେ, ବିଚରା ଏ ଚଗଲା ମନଟା ଖାଲି ଛଟପଟ ହଉଥାଏ, ସେ ମନଟାକୁ ସ୍ଥିର କରେ ମଣିଷ। କିନ୍ତୁ ମଣିଷ ପାଖରେ ଆଜି ତାର ବିଚାର ଶକ୍ତି କମିଯିବାରୁ ସେ କ'ଣ କରୁଛି ନା ଆଉ ବିଚାର ଠିକ କରିପାରୁ ନାହିଁ, ଯାହାଦ୍ୱାରା କି ଘରେ ବିବାଦ ବାହାରେ ବିବାଦ, ଚୌର ଭୟ ପ୍ରେତ ଭୟ ମନ୍ତ୍ର ଭୟ, କିଏ ମୋତେ ଯନ୍ତ୍ର କରି ମାରି ବସିଲାଣି ମୋ ଘରେ ଆଜ୍ଞା, ମୁଁ ଆଜ୍ଞା କେତେଟା ସମାଧାନ ଆଜ୍ଞା କଲେଣି, ରାତି ପାଇଲେ ଆଜ୍ଞା 10-20 ଲୋକ ଘରେ ବସିଥାନ୍ତି, ବାବୁରେ ତୋର କ'ଣ ହେଇଛି ଆଜ୍ଞା ପଣ୍ଡିତଜୀ, ଇଏ ଘରର କଥା ଆପଣମାନଙ୍କ ପାଖରେ ରହୁଛି, କ୍ଷମା ମାଗୁଛି ଖରାପ ଭାବିବେନି। ପଣ୍ଡିତଜୀ ମୋ ଘରେ ଆଜ୍ଞା ମୁଁ ସକାଳୁ ଉଠିଲା ବେଳକୁ, ଯେହେତୁ ଆମେ ସପ୍ତସତୀ ଚଣ୍ଡୀ କରୁ, 10 ମହାବିଦ୍ୟା ପୂଜା କରୁ ଆଜ୍ଞା ପ୍ରତ୍ୟେକ ରାତିରେ, ହଁ ଲୋକ ଜାଣନ୍ତି, ସେଇଥିପାଇଁ ସିନ୍ଦୁର ଆଜ୍ଞା ଧାରଣ ହେଇଛି, ହଁ ସେଇଥିପାଇଁ କେତେକ ଲୋକ ଆସି ପଚାରିବେ ଆଜ୍ଞା ମୋ ଘରେ ମୁଁ ସକାଳୁ ଉଠିଲା ବେଳକୁ କ'ଣ ଲେମ୍ବୁଟା କଟା ହେଇକି ପଡ଼ିଛି, ଆଉ ଗୋଟେ ଭାଗ ତା ଦେହରେ ରକ୍ତ ଲାଗିଛି, ଆଉ ଗୋଟେ ଭାଗ ଦକ୍ଷିଣ ପଟୁ କିଏ ପକାଇ ଦେଇଛି। ଆଉ କହିଲି ଆ ବଢ଼ିଆ ହେଲା, ଆଉ ମୁଁ କହିଲି ତୋ ଘରକୁ କିଏ ଯନ୍ତ୍ରମନ୍ତ୍ର କରିଛି, ସିଏ ଆଜ୍ଞା ଡରିବ। ଦେଖନ୍ତୁ ମଣିଷର ଶକ୍ତି କେମିତି ଆଜ୍ଞା ଧୀର ସ୍ଥିର ନ ହୋଇ କେମିତି କ'ଣ ହେଉଛି ନା ଇତସ୍ଥିତ ହେଉଛି, ତାକୁ ଆଜ୍ଞା ବୁଝେଇବି, ତାକୁ ଆଜ୍ଞା ବାରମ୍ବାର ବାରମ୍ବାର ବୁଝେଇଲା ପରେ ମଣିଷ ମନଟା ପରା ଆଜ୍ଞା କେଉଁଠି ଯଜ୍ଞଟେ କରିଦେଲେ ଜପଟେ କରିଦେଲେ ବ୍ରତଟେ କରିଦେଲେ ଦୁଇ ଆଡ଼ୁ ଲାଭ ହୁଏ ଆଜ୍ଞା, କ୍ଷମା ମାଗୁଛି। କ'ଣ ନା ଯଜ୍ଞଟେ କରିଦେଲେ, ଯଦି ତୋ ଘରେ ଏମିତି କିଏ ପକାଇଛି ତାହେଲେ ତୋ ଘରେଟେ ଯା ଯଜ୍ଞ କରିଦେ, ତୋ ଘରେଟେ ଘିଅଟିକେ ଜାଳିଦେ, ଘିଅଟିଏ ଜାଳିବାର ଲୋଭ ନୁହେଁ ଯେ ଆମକୁ କିଏ ପୁଳାଏ ପଇସା ଦେଇଦେବ ନା। ଆପଣମାନେ ଆଜି ବି ବିଚାର ରଖିବେ, ବ୍ରାହ୍ମଣଟିଏ ଆଦେଶ ଦେ ଯା ଯଜ୍ଞଟେ କରିଦେବୁ ଯା, କେତେ ଆପଣ ପଇସା ତାକୁ ଦେବେ,
ସେ ପଇସା ଆପଣ ତ ମିନିଟକୁ 10 ଲକ୍ଷ 20 ଲକ୍ଷ ସେୟାର ମାର୍କେଟ। ବ୍ରାହ୍ମଣଟି ଅନେକ ଅନେକ ଘଣ୍ଟା ଖଟିଥିଲା ପରେ ତାକୁ ଆଜ୍ଞା 1000 ଟଙ୍କା 2000 ଟଙ୍କା ମିଳିବା ବି କଷ୍ଟ କରେଇ ପଡ଼େ, କିନ୍ତୁ ବତେଇଥାଏ ବ୍ରାହ୍ମଣ ଏଇଥିପାଇଁ ଯେ କି ଯଜ୍ଞ କରିଦେ, ଭଲ ଘିଅରେ ଟିକେ ଆହୁତି କରିଦେ, ସେ ଆହୁତି ଦ୍ୱାରା ତୋ ଘରର ନକରାତ୍ମକ ଶକ୍ତି କମିଯିବ, ତୋ ଘରୁ ମନ୍ତ୍ର ଭୟ ଯନ୍ତ୍ର ଭୟ ତନ୍ତ୍ର ଭୟ ପ୍ରେତ ଭୟ ସବୁ ନାଶ ହୋଇଯିବ। କାରଣ ମୋର ଡର କାହାକୁ ଭୟ କାହାକୁ, ମୋର ଠାକୁର ଅଛନ୍ତି ଚୌବାହାକୁ, ଠାକୁରଙ୍କ ନାଁରେ ଆହୁତି ଦିଆଲା, ଠାକୁର ତ ଜାଗ୍ରତ କରାଯିବ, ଇଏ ମନ୍ତ୍ରଯନ୍ତ୍ର ରହିବ ଯା ହେଲା। ତାପରେ ସେଠୁ ତା ସକାଳକୁ ଆସିବ, ପଣ୍ଡିତଜୀ ଆପଣ ଏ ପୂଜା କଲେ ମୋର ଆଉ ତାପରେ ପଢ଼ୁନି, ତାପରେ ଆଉ କାଗଜିଲେ ମୁଁ ପଢ଼ୁନି, ରଖତଲେ ମୁଁ ପଢ଼ୁନି। ବାପା ଭଲରେ ଅଛୁ ତ? ଭଲ। ମଣିଷ ନିଶ୍ୱାସ ଆଉ ବିଶ୍ୱାସ ଉପରେ ଭରସା ନଥାଏ। ଆରେ ମଣିଷ ତ ନିଶ୍ୱାସ ଉପରେ ଭରସା ନାହିଁ, ସେ କାହାକୁ କ'ଣ ବିଶ୍ୱାସ କରିବ? ସେଇଥିପାଇଁ ନିଶ୍ୱାସ ଯା ବିଶ୍ୱାସ ସେୟା। ଆରେ ତୋର ନିଜ ନିଶ୍ୱାସ ପ୍ରତି ତ ବିଶ୍ୱାସ ନାହିଁ, ତୋ ନିଶ୍ୱାସ ତୋତେ କେତେବେଳେ ଧୋକା ଦିଏ, ତୁ କେମିତି ଜାଣୁଛି ଏ ଖରାପ ବୋଲିକିନି? ଅନେକଙ୍କୁ ଖରାପ କହିବା ପୂର୍ବରୁ ନିଜେ କେତେ ଖରାପ ତାକୁ ବିଚାର କରନ୍ତୁ। ନିଜେ ଯେତେବେଳେ ଆପଣ ବିଚାର କରିଯିବେ, ମୁଁ କେତେ ଖରାପ ମୁଁ କେତେ ଭଲ, ଆପଣଙ୍କ ବିଷୟରେ କିଏ ମନ୍ତବ୍ୟ ଦେଇପାରିବେନି। ଆପଣଙ୍କ ଜନ୍ମ କରିଥିବା ବାପା ମା ମଧ୍ୟ ଆପଣଙ୍କୁ କହିପାରିବେନି ମୋ ପୁଅଟା ଭଲ କି ଖରାପ, କିଏ କହିବ? ଶାସ୍ତ୍ର ଭାଗବତ ଅତି ସୁନ୍ଦର କଥା ପଦପୀଠ ଆପଣଙ୍କ ପାଖରେ ରଖୁଛି। ମନ ମୁହର ନିଜ ଗୁରୁ ଉଦ୍ଧବ ରେ ଉଦ୍ଧବ, ଉଦ୍ଧବ କେତେ ତୁ ପଚାରୁ। ମନ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତୋ ଚରଣୀ ତୋ ଚରଣୀ ତୋ ଚରଣୀ ମୋର ଆନନ୍ଦ, ତୋ ଚରଣୀ ଆନନ୍ଦ, ତୋ ଚରଣୀ ଆନନ୍ଦ, ତୋ ଚରଣେ ମୋର। ମନ ଯଦି ନିଜ ଗୁରୁ ଥାଏ, ମନ ହିଁ କେବଳ ଜାଣିଥାଏ ଧନରେ ତୁ କେତେ ପାପ କରିଛୁ, ତୁ ନିଜେ ଜାଣିଥାଉ ତୁ କେତେ ପାପ କରୁଛୁ କେତେ ପୁଣ୍ୟ କରୁଛୁ। ମନ ହିଁ ସାକ୍ଷୀ ହେଉଛି ତୋର, ତୋ ପାଇଁ ଆଉ କେହି ସାକ୍ଷୀ ଦେଇପାରିବେ ନାହିଁ। ତୁ ଜାଣିଛୁ ତୁ କେତେ ପୁଣ୍ୟବାନ, ତୁ ଜାଣିଛୁ ତୁ କେତେ ପାପି। ମୁଁ ଅନେକ ମିଥ୍ୟା ଆଚରଣ କରୁଛି ସତ, କିନ୍ତୁ କ'ଣ ହେଉଛି ନା ମିଥ୍ୟା କଥା କହିକିନି ମଧ୍ୟ ମୁଁ ସତ୍ୟ ପଥରେ ପଥିକ ହେଇଯାଉଛି। ଏବେ ଏସବୁ କଥା ଭିତରେ ଆଜ୍ଞା ବିଶ୍ୱାସଘାତକତା, ମିଛିକିଆ ସାଧୁବେଶ, ବୈଷ୍ଣବ ହୋଇ ଯିଏ ହରିନାମ ଭଜନ ନ କରେ, ରାଜା ହୋଇ ଯିଏ ଅନ୍ୟାୟ କରେ, ଦେବତା ବ୍ରାହ୍ମଣ ନିନ୍ଦା ଆମିଷ ଭକ୍ଷଣ ଯିଏ କରିଥାଏ, ଏଇଭଳି ପାପୀମାନଙ୍କୁ ନିର୍ଦ୍ଦୟ ଦୂତ କ'ଣ ନିଅନ୍ତି ନା ତାର ପ୍ରାଣ ନେଇକିନି ତାକୁ ଧରି ଇଏ କୁଣ୍ଡରେ ପକେଇ ଦିଅନ୍ତି। ଥରି ଉଠେ ପାପୀ ଯେତେବେଳେ ଦେଖିବ ଇଏ ଭୟଙ୍କର ନର୍କ କୁଣ୍ଡକୁ ଥରି ଉଠିବ, ତା ତୁଣ୍ଡ ଶୁଖିଯାଏ, କ୍ଷୁଧାରେ ଛଟପଟ ହୁଏ, ତା ଶରୀର ଦଗ୍ଧ ହୁଏ, ଅନବରତ ଆଜ୍ଞା ନର୍କରେ ବୁଡ଼ିକି ରହିଥାଏ, ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ହେଉଛି କୁମ୍ଭୀପାକ ନର୍କ କୁଣ୍ଡରେ ଯନ୍ତ୍ରଣା, କୁମ୍ଭୀପାକ ନର୍କ କୁଣ୍ଡକୁ ଏଇଭଳି ପାପୀ ଆସିଥାନ୍ତି। ତେବେ ଆହୁରି ଅନେକ କଥା କହିବାକୁ ବାକି ରହିଗଲା, ସମୟ କିନ୍ତୁ ନିର୍ଦ୍ଦେଶ ଦେଲେଣି। ଏଇଠି କୁମ୍ଭୀପାକ ନର୍କ କୁଣ୍ଡ ପାଖେ ଋଷି ମାର୍କଣ୍ଡେୟ ଦେଖୁଛନ୍ତି ଜଣେ ସ୍ତ୍ରୀର ହାତରେ ତା ସ୍ୱାମୀର କଟା ମୁଣ୍ଡ। ଏ କଥା କ'ଣ ରହିଗଲା ବାକି, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବୁ। ଏ ତ କୁମ୍ଭୀପାକ ନର୍କ କୁଣ୍ଡର କଥା ଆମେ କହିଲୁ, ତେବେ ଏଇ କୁମ୍ଭୀପାକ ନର୍କ କୁଣ୍ଡ ପାଖରେ କିନି ସ୍ତ୍ରୀ ହାତରେ ସ୍ୱାମୀର କଟା ମୁଣ୍ଡ ଋଷି ମାର୍କଣ୍ଡେୟ ଦେଖିଛନ୍ତି।
ଋଷି ମାର୍କଣ୍ଡ ଥରି କୁଟିଛନ୍ତି, ଆର ବୃତ୍ତାନ୍ତ ଉତ୍ତରେ ପଚାରୁଛନ୍ତି, କାଳ ବିକାଳ ଉତ୍ତର ଦେଉଛନ୍ତି। କ'ଣ ଉତ୍ତର ଦେଲେ ଆଗାମୀ ଅଧ୍ୟାୟରେ ପ୍ରମାଣ ହେବ, ଆଗାମୀ ଅଧ୍ୟାୟରେ ଜାଣିବା। ସମୟ ନିର୍ଦ୍ଦେଶ ଦେଲେଣି, ବିଶ୍ରାମ ଦେବା ପୂର୍ବରୁ ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମକୁ ଜପନ କରିବା, ଆଉ ଆଜି ଭଗବାନଙ୍କ ପଦାରବିନ୍ଦରେ ଏତିକି ଭିକ୍ଷା ମାଗିବା, ହେ ଭଗବାନ ତୁମେ ସାହା ହୁଅ। ଜଗନ୍ନାଥ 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 ତ୍ରାହିମମ୍, ଜଗନ୍ନାଥ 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 ରକ୍ଷ୍ୟମାମ୍, ହରି ହରି ବୋଲ। ଜଗନ୍ନାଥ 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 ତ୍ରାହିମମ୍, ଜଗନ୍ନାଥ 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 ରକ୍ଷ୍ୟମାମ୍। ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ଜଗନ୍ନାଥାୟ, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ଜଗନ୍ନାଥାୟ।